ଏ ହେଉଛି ଢେଙ୍କାନାଳ ଭୁବନ ବ୍ଲକ ନୀଳକଣ୍ଠପୁର ବ୍ରାହ୍ମଣୀ ନଦୀର ଘାଟ। 1938 ମସିହା ଆଜିର ଦିନରେ ରକ୍ତରେ ଲାଲ ହୋଇଯାଇଥିଲା ନଦୀର ପାଣି। ଇଂରେଜମାନେ ଭୁବନରେ ଦମନଲୀଳା କରିବା ପରେ 11 ତାରିଖ ଭୋର ସମୟରେ ଏହି ଘାଟରେ ପହଞ୍ଚିଥିଲେ। ସେତେବେଳେ ଚାଲିଥିଲା ପ୍ରଜାମେଳି। ଭୁବନରୁ ଖବର ପହଞ୍ଚିଲା, ଫିରଙ୍ଗି ଯାଉଛନ୍ତି, ଯେମିତି ନଦୀ ପାର ନ ହୁଅନ୍ତି। ସେହି ସମୟରେ ଘାଟରେ ଥିବା ବାଜିଆ ନଦୀ ପାର କରାଇ ଦେବନି ବୋଲି ଇଂରେଜଙ୍କୁ ରୋକଠୋକ ମନା କରିଥିଲେ। ଆଉ ସେଇଠି ଇଂରେଜ ଗୁଳିରେ ଟଳି ପଡ଼ିଲେ 12 ବର୍ଷର ବାଳକ ବାଜି ରାଉତଙ୍କ ସହ 5 ଜଣ ସାଥୀ। ତେଣୁ 1938 ମସିହା ଅକ୍ଟୋବର 11 ତାରିଖ ଦିନ ଭୋରୁ ଆମର ଘାଟ ପାଳି ଥିବାରୁ ଏଣୁ ଏ ଘାଟକୁ ଯାଇଥିଲା। ଘାଟରେ ଡଙ୍ଗାରେ ଶହୀଦ ହେଲେ। ଆଉ କିଏ କିଏ ଶହୀଦ ହେଲେ ସବୁ? ଶହୀଦ ହେଲେ ଏଠି ବାଜି ରାଉତ ମୁଖ୍ୟ, ଆଉ ଲକ୍ଷ୍ମଣ ମଳିକ, ନଟ ମଳିକ, ଇଏ ହୁର୍ଷି ପ୍ରଧାନ। ହଁ, ପଳେଇ ଗୁଳି ମାରିକିରି ସେ କାତ କେଲୁଆର ତ ନଥିଲା, କିନ୍ତୁ ଡଙ୍ଗା ହାତରେ ବାହିକିରି ସେ ପଳେଇଗଲେ। ବାଘୁଆ ସନ୍ଧାରେ ଯାଇକି ଡଙ୍ଗା ନାଗିଲା, ସେ ପଳେଇଗଲେ ସେଠୁ ପାର ହେଇକିରି। ଆଉ ଏହା ମଧ୍ୟରେ ଅନେକ ବର୍ଷ ବିତିଯାଇଛି। ଅନେକ ସ୍ଥାନରେ ବାଜିରାଉତଙ୍କ ସ୍ମୃତିରେ କଲେଜ, ସ୍କୁଲ, ବାଜି ଚୌକ ଆଦି ତିଆରି ହୋଇଛି। ପ୍ରତ୍ୟେକଟି ଢେଙ୍କାନାଳବାସୀ ବାଜିରାଉତଙ୍କ ସାହସ ଓ ବଳିଦାନକୁ ନେଇ ଗର୍ବ କରନ୍ତି। ହେଲେ ଆଜି ତାଙ୍କ ବଂଶଧରମାନେ ଅତି ଅସହାୟ ଅବସ୍ଥାରେ ଦିନ କାଟୁଛନ୍ତି। ବାଜିରାଉତଙ୍କ ବଡ଼ ପୁତୁରାଙ୍କୁ 75 ବର୍ଷ ହୋଇଥିବା ବେଳେ ତାଙ୍କ ସ୍ତ୍ରୀ ମୁଢ଼ି ଭାଜି ଚଳୁଛନ୍ତି। ସେପଟେ ଆଗାମୀ ଦିନରେ ସାହାଯ୍ୟ ସହଯୋଗ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି ଢେଙ୍କାନାଳ ଜିଲ୍ଲା ପରିଷଦ ଉପସଭାପତି। ନା, ନିଶ୍ଚିତ ଭାବରେ ଆମେ ଢେଙ୍କାନାଳ ବାସିନ୍ଦା ହିସାବରେ ବାଜି ରାଉତଙ୍କ ପାଇଁ ତ ନିଶ୍ଚିତ ଭାବରେ ଆମେ ବହୁତ ଗର୍ବିତ। ବାଜି ରାଉତ ସେତୁ ବହୁତ ଦିନର ପ୍ରତୀକ୍ଷା ପରେ ଆମର ଆଶା ବହୁତ ପୂରଣ ହେଲା, ବାଜି ରାଉତ ସେତୁ। ଆଉ ତାପରେ ଆମର ଯେଉଁ ଏଇସବୁ ଜିନିଷକୁ ଦେଖି ସ୍ମୃତିସ୍ତମ୍ଭ ଯେଉଁ ତାଙ୍କର ତିଆରି ହେଇଛି, ମୋ କହିବା କଥା, ଆଉ ସେଥିଯୋଗୁଁ ମଧ୍ୟ ଆମେ ବହୁତ ଗର୍ବିତ। ସରକାର ତରଫରୁ କିଛି ମିଳୁନି। ଯାହା ସେଇ ଭତ୍ତା ମିଳୁଛି ଆଉ ଚାଉଳ ଗଣ୍ଡାକ ମିଳୁଛି। ଆଉ ଆଉ ସେଇଥିରେ ଯାହା ଯେମିତି କରି ଚଳୁଛୁ। ମୁଁ ମୁଢ଼ି ଭାଜିକିରି ଏ ଛୋଟ ଛୁଆ, ପୁଅ ମରିଗଲା, ଛୋଟ ଛୁଆଙ୍କୁ ରଖିଛି। ଆଉ ଆଉ ବୁଢ଼ା ତ ଆସି ବୟସ ହେଇଗଲାଣି, ବୁଢ଼ା କୁଆଡ଼େ କିଛି କରିପାରୁନାହାନ୍ତି। ଯାଆନ୍ତି ଯୁଆଡ଼େ ମୂଲ ପାଣି କରିବାକୁ, ବୁଢ଼ା କିଛି କରିପାରୁନାହାନ୍ତି। ମୁଁ ସେ ମୁଢ଼ି ଫୁଢ଼ି ଭାଜିକିରି ଛୁଆଙ୍କୁ ପୋଷି ପାଳିକି ରଖିକିରି ଯାହା ପଢ଼େଇ, ବୁଢ଼ାକୁ ତଥାପି ପଢ଼େଇଲି ଯେ ପଢ଼ିଲେନି। ଆଉ ତ ଧନ ନାହିଁ, ପଢ଼େଇବି କେଉଁଠୁ? ସାହାଯ୍ୟ ସହଯୋଗ କଥାକୁ ଯଦି ଆମେ ଯିବା, ସେଇଟା ତ ଗୋଟେ ଭିନ୍ନ କଥା। କିନ୍ତୁ ଆଜି ବାଜିରାଉତର ଯେଉଁ ସର୍ବକନିଷ୍ଠ ହିସାବରେ ଆମ ଭାରତବର୍ଷରେ ସେ ଯେଉଁ ତାଙ୍କର ବଳିଦାନ ଆଉ ତାଙ୍କର ଯେଉଁ ଅବଦାନ ଥିଲା, ତାହା ଆମ ଜାତି ଆଉ ଆମର ଦେଶ ପାଇଁ ଗୋଟେ ଏକ ଗର୍ବର କଥା ତ। ସେଇ ସବୁ କଥାକୁ ଗଲେ ତ ଯୋଗ୍ୟତା ଭିତ୍ତିକ ସେସବୁ କିଛି କରାଯାଇ ପାରନ୍ତା। ସେମାନେ ସେଭଳି ଯଦି ଆଗକୁ ଆସିବେ, ତାଙ୍କ ପାଇଁ ନିଶ୍ଚିତ ଆମେ ସାହାଯ୍ୟ ସହଯୋଗର ହାତ ବଢ଼େଇବୁ ନିଶ୍ଚିତ। ହରି ରାଉତ ଓ ରାଣିଆ ରାଉତଙ୍କ ମଝିଆ ପୁଅ ବାଜି ରାଉତ। ସାନ ଭାଇ ବୈଦ ରାଉତଙ୍କ ମାତ୍ର 5 ବର୍ଷ ବୟସରେ ବସନ୍ତ ରୋଗରେ ମୃତ୍ୟୁ ହୋଇଯାଇଥିଲା। ବାକି ରହିଯାଇଥିଲେ ତାଙ୍କ ବଡ଼ ଭାଇ ନଟ ରାଉତ। ଇଏ ହେଉଛି ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ନୀଳକଣ୍ଠପୁର ଗାଁର ସେଇ ଘାଟ, ଯେଉଁ ଘାଟକି 1938 ମସିହା ଅକ୍ଟୋବର ମାସ 11 ତାରିଖରେ ହୋଇଥିଲା ରକ୍ତରଞ୍ଜିତ। ଆଉ ଇତିମଧ୍ୟରେ ଅନେକ ବର୍ଷ ବିତିଗଲାଣି, କିନ୍ତୁ ଏବେ ବି ସେଇ ସ୍ୱାଧୀନତା ସଂଗ୍ରାମୀଙ୍କ ପରିବାରମାନେ ଅବହେଳିତ ଅବସ୍ଥାରେ ଅଛନ୍ତି। କାମାକ୍ଷାନଗରରୁ ଦୁଷ୍ମନ୍ତ କୁମାର ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।